ବଢ଼ୁଛି ଜଙ୍ଗଲ। ଜଙ୍ଗଲ ବୃଦ୍ଧି ପଛରେ ପ୍ରଧାନମନ୍ତ୍ରୀ ଆବାସ ଏବଂ କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା। ଅଧିକ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ରାଜ୍ୟ ଭାବେ ଦେଶରେ ଚତୁର୍ଥରେ ଓଡ଼ିଶା। ଗଛକଟା କମୁଛି, ଜଙ୍ଗଲ ବଢ଼ୁଛି। ରାଜ୍ୟରେ 57,160 ବର୍ଗ କିଲୋମିଟର ଭୂମଣ୍ଡଳକୁ ଆଚ୍ଛାଦିତ କରିଛି ଜଙ୍ଗଲ, ଯାହା ସମଗ୍ର ରାଜ୍ୟର ମୋଟ ଭୌଗୋଳିକ ଅଞ୍ଚଳର ଶତକଡ଼ା 36.71% ବୋଲି ଜଣାପଡ଼ିଛି। ତେବେ ଜଙ୍ଗଲ ବଢ଼ିବା ପଛରେ ଦୁଇଟି ବଡ଼ କାରଣ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଉଜ୍ଜ୍ୱଳା ଯୋଜନା। ଆବାସ ଯୋଜନାରେ ଲୋକ ପକ୍କା ଘର ପାଉଥିବା ଯୋଗୁଁ କାଠ ଆଣି କଚ୍ଚା ଘର ତିଆରି କରୁନାହାନ୍ତି। ସେହିପରି ଉଜ୍ଜ୍ୱଳା ଯୋଜନାରେ ଘରେ ଘରେ ଗ୍ୟାସ୍ ସଂଯୋଗୀକରଣ ହେବାରୁ ଗଛ କାଟି ଜାଳେଣୀ ଆଣିବା କମିଯାଇଛି। ଭାରତୀୟ ବନ ସର୍ବେକ୍ଷଣ ସଂସ୍କାର 2021ର ଆକଳନ ଅନୁଯାୟୀ ଆମ ରାଜ୍ୟରେ 2019-2021 ବର୍ଷ ଅବଧି ମଧ୍ୟରେ 893 ବର୍ଗ କିଲୋମିଟର ଜଙ୍ଗଲ ଅଞ୍ଚଳର ଅଭିବୃଦ୍ଧି ଘଟିଛି। ଦେଶର ଜଙ୍ଗଲ ବୃଦ୍ଧିରେ ଓଡ଼ିଶାର ବଡ଼ ଭୂମିକା ଥିବା ରିପୋର୍ଟରେ ଉଲ୍ଲେଖ ଥିବାବେଳେ ହେନ୍ତାଳ ବଣ ବୃଦ୍ଧିରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଲୋକମାନଙ୍କର ସହଯୋଗରେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ସ ପ୍ରୋଗ୍ରାମ ରହିଲା, ଆମେ ଯେଉଁ ପ୍ଲାଣ୍ଟେସନକୁ ଏଫରେଷ୍ଟ୍ରେସନକୁ ଯେଉଁ ଏତେ ଗୁରୁତ୍ୱ ଦେଲୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଲା ଆଣ୍ଡ ଲୋକମାନଙ୍କୁ ଯେଉଁ ଆମେ ସହଭାଗିତାରେ କଲୁ, ସୋ ଆଇ ସି ଦିଜ୍ ଆଜ୍ ଦ ମେନ୍ ରିଜନ୍ସ ଆଣ୍ଡ ଅଲ୍ଟରନେଟିଭ୍ସ ହ୍ୟାଭ୍ ବିନ୍ ମେଡ୍ ଆଭେଲେବଲ୍ ଦ୍ୟାଟ୍ ଅର୍ଲିୟର୍ ଦେ ୱାଜ୍ ଲଟ୍ ଅଫ୍ ଡିପେଣ୍ଡେନ୍ସ ଅନ୍ ଫରେଷ୍ଟ ଫର୍ ଦ ଫ୍ୟୁଏଲ୍ ୱୁଡ୍ ଆଣ୍ଡ ଅଲ୍, ବଟ୍ ଗ୍ରାଜୁଆଲି ୱିଥ୍ ଦ ପପୁଲାରାଇଜେସନ୍ ଅଫ୍ ଏଲ୍ପିଜି ଆଣ୍ଡ ଅଲ୍, ସୋ ଦ୍ୟାଟ୍ ହାଜ୍ କମ୍ ଡାଉନ୍। ସୋ ଅଲ୍ ଦିସ୍ ଫ୍ୟାକ୍ଟର୍ସ ପୁଟ୍ ଦେନ୍ ଇଭନ୍ ଇନ୍ ଟର୍ମସ୍ ଅଫ୍ ଦ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ରାଇଟ୍ ନାଓ ଦେ ଲଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଆଉଟସାଇଡ୍ ଦ ଫରେଷ୍ଟ ଅଲ୍ସୋ। ଏ ହେଉଛନ୍ତି ପ୍ରକାଶ ସରକାର। ନବରଙ୍ଗପୁର ଡାବୁଗାଁ ରେଞ୍ଜରେ ଫରେଷ୍ଟ ଗାର୍ଡ ଭାବେ ପ୍ରକାଶ କାମ କରୁଛନ୍ତି। ଆମ ଜଙ୍ଗଲ ଯୋଜନାରେ ଗତ 3 ବର୍ଷ ଭିତରେ 57 ଗାଁର 1984 ଜଣଙ୍କର ଘରେ ଗ୍ୟାସ୍ ସଂଯୋଗ କରିବାରେ ସଫଳ ହୋଇଛନ୍ତି, ଯେଉଁଥିପାଇଁ ବିଶ୍ୱ ବନ ଦିବସରେ ଆଜି ତାଙ୍କୁ ସମ୍ମାନିତ କରାଯାଇଛି। ଜଙ୍ଗଲ ଜାଳେଣୀ ବ୍ୟବହାର ବନ୍ଦ କରି ଏଲ୍ପିଜି ବ୍ୟବହାର କରିବାକୁ ଲୋକଙ୍କୁ ବୁଝାଇବା ଦ୍ୱାରା ଏହା ସଫଳ ହୋଇଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ 2 ଜଣ ବନାଞ୍ଚଳ ଅଧିକାରୀ, 6 ଜଣ ବନପାଳ ଏବଂ 12 ଜଣ ବନରକ୍ଷୀ ରାଜ୍ୟ ବନ ପୁରସ୍କାର 2022ରେ ସମ୍ମାନିତ କରାଯାଇଛି। ବେସିକାଲି ଆମ ଏରିଆରେ ଯେଉଁ ଆମ ଜଙ୍ଗଲ ଯୋଜନା ଚାଲିଛି, ତାହାର ଅନୁକୂଲ୍ୟରେ ଆମେ ଡାବୁଗାଁ ରେଞ୍ଜ, ମୁଁ ଯେଉଁଠି କାମ କରୁଛି, ପାଖାପାଖି 57 ଭିଲେଜ୍ରେ ଆମେ 1984 ଫିଗର୍ ହେଉଛି 1984ଟା କନେକ୍ସନ୍ ଆମେ ଦେଇପାରିଛୁ ଏଲ୍ପିଜିର, ଯାହାଦ୍ୱାରା ଗାଁବାଲା ବହୁତ ଉପକୃତ ହେଉଛନ୍ତି। ଯଦି ଲୋକମାନଙ୍କର ସେତିକି ସପୋର୍ଟ ନ ରହିବ, ଲୋକମାନଙ୍କୁ ଆମେ ସେତିକି ମୋଟିଭେଟ୍ ନ କରିବୁ, ଆମର ମୂଳ ଜିନିଷ ରହୁଛି ଆୱେର୍ନେସ୍। ଆମେ ଯେତିକି ଲୋକଙ୍କୁ ଗ୍ରାଉଣ୍ଡ ଲେଭେଲ୍ରେ ଯେତିକି ଆୱେର୍ କରାଇପାରିବୁ, ଆମର ପ୍ରୋବ୍ଲେମ୍ ସେତେ ସଲ୍ଭ ହେଇଯାଉଛି। ଏହାରି ଭିତରେ ଆଜି ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବନ ଦିବସରେ ଜଙ୍ଗଲ ଏବଂ ସ୍ଥାୟୀ ଉତ୍ପାଦନ ଓ ବ୍ୟବହାର ଉପରେ ଆଲୋଚନା ହୋଇଛି। ଏହି ଅବସରରେ ହାଇଲାଇଟ୍ସ ଅଫ୍ ଓଡ଼ିଶା ଫରେଷ୍ଟ୍ରି ସେକ୍ଟର 2022 ନାମକ ଏକ ସ୍ମରଣିକା ପୁସ୍ତିକା ଉନ୍ମୋଚନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।